ତା ମଧ୍ୟରେ ଓଡ଼ିଆର ମଧ୍ୟଭାଗରେ ଏହି ଝିଲିମିଲି ଆଲୋରେ ମାଦକର ନାଚିତେ ଗୋଟିଏ ପରେ ଗୋଟିଏ ନୃତ୍ୟର ଓଡ଼ିଆ ମଧ୍ୟକୁ ପ୍ରବେଶ କରିକରି ନିଜ ନିଜର ନୃତ୍ୟ ପ୍ରଦର୍ଶନ ଜାରି ରଖିଛନ୍ତି। ଦର୍ଶକ ଦର୍ଶିକାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଅସୀମ ଧୈର୍ଯ୍ୟ ଏବଂ ଅସୀମ ସାହସ ଅସୀମ ନିଷ୍ଠା ଧୈର୍ଯ୍ୟର ସହିତ ଏ অনুষ্ঠানକୁ କରିବା ସହାୟ କରିଛନ୍ତି ଏବଂ ସମସ୍ତ ନୃତ୍ୟ ଦଳଗୁଡ଼ିକୁ ଦେଖି ନିଜକୁ ଶ୍ରୀ ନୃତ୍ୟର ତାରକାରେ ଏବଂ ମାଦକର ତାରକାରେ ଏବଂ ନୃତ୍ୟର ତାରକାରେ ନିଜକୁ ବଜାଇ ଦେଉଛନ୍ତି ଏବଂ ନିଜ କିଛି ସମୟ ପାଇଁ ଭୁଲି ଯାଉଛନ୍ତି। ସେମାନେ ଦୁଃଖରେ ଅଛନ୍ତି ନା ଖୁସିରେ ଅଛନ୍ତି। ସମସ୍ତେ ନିଜକୁ ଗର୍ବ ଅନୁଭବ କରି ଏହି ନୃତ୍ୟର ତାରକାରେ ନିଜକୁ ଭୁଲି ଦେଉଛନ୍ତି। କେତେ କାନ୍ତି କେତେ ଯେ ଦୁଃଖ କେତେ ଯେ ବେଦନାକୁ ଏହି ନୃତ୍ୟ ଗୀତ କିଛି ସମୟ ପାଇଁ ନିଶ୍ଚିତ ଭାବରେ ତାଙ୍କ ମନରୁ ହୃଦୟରୁ ଅଲଗା କରିଦେବ ବୋଲି ଆମେ ଆଶା କରୁଛୁ। ଏଇଭଳି ନୃତ୍ୟ ଏଇଭଳି ଅନୁଷ୍ଠାନମାନଙ୍କରେ ଦେଖିବାକୁ ମିଳିଥାଏ। ଆମେ ସାଧାରଣତଃ ଆମର ଏହି ମୟୂରଭଞ୍ଜ ପ୍ରତ୍ୟେକ ଗାଁରେ ଗୋଟିଏ ପରେ ଗୋଟିଏ ଗାଁରେ ସ୍ପର୍ଶ ଅନୁଷ୍ଠିତ ହୋଇଥାଏ ଏବଂ ସ୍ପର୍ଶ ଗୁଡ଼ିକରେ ଆମର ପାରମ୍ପରିକ ନୃତ୍ୟ ସଂସ୍କୃତିକୁ ବଜାଇ ରଖିବା ପାଇଁ ଆମର ନୃତ୍ୟ ଦଳମାନେ ଅଂଶଗ୍ରହଣ କରିଥାନ୍ତି। Hello. जहाँ नेनेलिया गंके को जुदी नेनेल बन रस्क कना तेहिन जिंदो एनखान आले टिकेट काउंटर खुलो हकना यात्रा गोडारे नहीं हेले बेले बेले चिंता लागुची से माने की आंगरे थिबे एठी तांको छुआ होदी केशक दर्शिकांको मनरे आम संस्कृति समाज एवं आम परंपरा को उज्जीवित करने सहाय कर मो समस्त नृत्य दल मानक अनुष्ठान तरफ अनेक अनेक शुभेच्छा और अभिनंदन जनाई। वर्तमान सुधा आम नृत्य दल सांस्कृतिक कार्यक्रम में अंशग्रहण करुवा विभिन्न दल एठार रेजिस्ट्रेशन कर डांठा दल आमर 5 गोटी डांठा दल रेजिस्ट्रेशन कर डांठा नृत्य दल सेक्रेटरी और प्रेसिडेंट को अनुरोध कर सर्वप्रथम से डांठा प्रतिज्ञा कर सर्वप्रथम डांठा बाटिका नृत्य दल मैंने पड़िया मध्यभाग को प्रवेश कर निज निज नृत्य प्रदर्शन करेंगे श्रीगरी ग्रामराज अंशग्रहण कर ग्रामराज ग्रामराज
ଦେଖିବା ସର୍ବପ୍ରଥମେ ରିକ୍ୱେଷ୍ଟ କରୁଛି ମୋ ଅନୁଷ୍ଠାନ ତରଫରୁ ଏବଂ ମୋ ତରଫରୁ ମଧ୍ୟ ଅନେକ ଅନେକ ରିକ୍ୱେଷ୍ଟ ବା ଅନେକ ଅନେକ ଅନୁରୋଧ କରୁଛି ସେଇ ହଦିନା ଛୁଆର ବାପା ସେମାନେ କୋଉଠି ଥାନ୍ତୁ ନା କାହିଁକି ଯେତେ ବ୍ୟସ୍ତରେ ଥାନ୍ତୁ ନା କାହିଁକି ସେମାନେ ଆମ ନିକଟକୁ ଆସି ଏଇ ଛୋଟ ଛୁଆକୁ